देखो था सुना हंसी हंसी न था देखो था सुना हंसी हंसी न था जिए तो देखिबो जिए तो हसीबो देखो ରାତି କିଏ ନିଙ୍ଗୁଲା ଟ୍ୟୁସନ ମାଷ୍ଟର ପାଖରେ ମୋତେ ପାଠ ପଢ଼ିବିନି। ଯେତେବେଳେ ପାଠ ପଚାରିଲା ବେଳକୁ ସବୁବେଳେ ଖାଲି ରାଗୁଛି, ଖାଲି ଗଡ଼ଗଡ଼ ହେଉଛି। ଆଉ ନାନୀକୁ ପାଖରେ ବତେଇ ହାତ ଧରି କଲେଇ କରି ପାଠକୁ ବୁଝଉଛୁ। ଆଜି ବାପା ଆସନ୍ତୁ, କହିବି ଯେ ମୋ ପାଇଁ ଗୋଟିଏ ଆଉ ଗୋଟେ ଟ୍ୟୁସନ ସାର୍ ଯୋଗା କରନ୍ତୁ। ମୁଁ ତା ପାଖରେ ଆଉ ପାଠ ପଢ଼ିବି ନାହିଁ। ତାର ଭେଦା ମାଷ୍ଟରଟା। ଆବେ ମଣ୍ଟୁ, ନାନୀ ଘରେ ନାହିଁ କି? କାହିଁ ପଢ଼ିବାକୁ ତ ଆସେନି। ନାନୀ ମନ୍ଦିର ଯାଇଛି, ପୂଜା ସାରି ଆସିବାକୁ ଡେରି ହବ। ହଉ, ନାନୀକି ଆସିଲେ କହିବ ମୁଁ ସନ୍ଧ୍ୟାରେ ପଢ଼େଇବାକୁ ଆସିବି। କାହିଁକି ମୋତେ ପଢ଼ଉନାହାନ୍ତି? ମୁଁ ତ ଅଛି। ଆବେ ତୁ ଛୋଟ ପିଲା, ପଞ୍ଚମରେ ପଢୁଛୁ, ତ ନାନୀର 10 କ୍ଲାସ। ତା କୋର୍ସ ସାରି ପୁଣି ରିଭିଜନ କରିବାକୁ ହବ। ସେ ବୋର୍ଡ ପରୀକ୍ଷା ଦବ ପରା। ତା ଛଡା ତୋର ତ ପାଠରେ ମନ ନାହିଁ, ସବୁବେଳେ ଖେଳା ଆଉ ବୁଲା। ଯେତେବେଳେ ଆପଣଙ୍କୁ ପାଠ ପଚାରୁଛି ଆପଣ ସବୁବେଳେ ମତେ ଲାଗୁଛନ୍ତି। ହଉ, ତତେ ଆଜି କେତେକ ଇଂରାଜୀ ଶବ୍ଦର ମାନେ କହୁଛି, କାଲି ପଢାକୁ ଲେଖିଥିବୁ। କାଲି ଆସିଲେ ପଚାରିବି, ବୁଝିଲୁ? ହଉ ଶୁଣ, ମାଇ ହେଡ ମାନେ ମୋ ମୁଣ୍ଡ, ମାଇ ହ୍ୟାଣ୍ଡ ମାନେ ମୋ ହାତ, ମାଇ ଲେଗ ମାନେ ମୋ ଗୋଡ଼, ମାଇ ଆଇ ମାନେ ମୋ ଆଖି, ବୁଝିଲୁ? ସାର୍ ପ୍ରଣାମ। कि सुंदर चेहरा, सत्य की उर्वशी। मिले हो तुम हमको बड़े नसीबों से, चुराया है मैंने किस्मत की लकीरों। केतेबेଳୁ ଆସିଲାଣି? ଅଧେ ଘଣ୍ଟେ ହେଲାଣି ମୁଁ ଏଠାରେ ବସି ତମକୁ ଅପେକ୍ଷା କରିଛି, ହେଲେ ତମର ଦେଖା ନାହିଁ। ଯଦି ତମର ମନ୍ଦିରକୁ ଯିବାର ଥିଲା ତାହେଲେ ମତେ ଆଗରୁ ଟିକେ ଫୋନ କରି ଜଣେଇଲେନି କେମିତି କହିଲ? ମା ମନ୍ଦିର ଯାଇଥାନ୍ତେ, କିନ୍ତୁ ତାଙ୍କର ହଠାତ୍ ଅସୁବିଧା ହେବାରୁ ସେ ଯାଇପାରିଲେ ନାହିଁ, ତେଣୁ ମତେ ଯିବାକୁ ପଡ଼ିଲା। ମୁଁ କଣ ଜାଣିଥିଲି ମାଙ୍କର ହଠାତ୍ ଏମିତି ଅସୁବିଧା ହେବ? କେମିତି କହିଲେ ଆପଣଙ୍କୁ ମୁଁ ଫୋନ କରି ଜଣେଇଥାନ୍ତି। ହଉ, ବର୍ତ୍ତମାନ ମୁଁ ଯାଉଛି, ଅନ୍ୟ ଟ୍ୟୁସନ ସାରି ଘରକୁ ଯିବି। ପୁଣି ତମକୁ ପଢ଼େଇବା ପାଇଁ ମୋତେ ସନ୍ଧ୍ୟାରେ ଏଠାକୁ ଆସିବାକୁ ପଡ଼ିବ। ସାର୍, ଆପଣ ଯେତେବେଳେ ଆସିଛନ୍ତି ମୋତେ କେତେ ଖଣ୍ଡ ଅଙ୍କ ବୁଝେଇ ଦେଇଯାଆନ୍ତୁ। ମୁଁ ସେ ଅଙ୍କ ଗୁଡ଼ିକୁ ବୁଝିପାରୁନି। ସନ୍ଧ୍ୟାରେ ଆସିଲେ ସଂସ୍କୃତ ପଢ଼ିବା। ବାପା, ମମି ଆଉ ମଣ୍ଟୁ ସନ୍ଧ୍ୟାରେ ବଜାର ଯିବେ। ନିରଳାରେ ଆମେ ସନ୍ଧ୍ୟାରେ ସଂସ୍କୃତ ପଢ଼ିବା। ହଉ ଆସ, ତମକୁ ମୁଁ ନିରଳାରେ ଅଙ୍କ ଗୁଡ଼ିକ ବୁଝେଇ ଦେବି, ସହଜରେ ବୁଝିପାରିବ। ସେ ମଣ୍ଟୁଟା ଥିଲେ ଡିଷ୍ଟର୍ବ କରିଥାନ୍ତା, ମୋତେ ତମ ଅଙ୍କ ବୁଝିପାରିନଥାନ୍ତ। ଆସ, ମୁଁ ତମକୁ ପାଖରେ ବସେଇ ଅଙ୍କ ଗୁଡ଼ିକ ବୁଝେଇ ଦେବି। ଅଙ୍କ ଗୁଡ଼ିକ ଭଲ ଭାବରେ ବୁଝିଲ ତ? ହଁ, ଭଲ ଭାବରେ ବୁଝିପାରିଲି। ଆରେ ମୁଁ ବୁଝେଇବି, ତମେ ବୁଝିପାରିବନି? ମୁଁ ଅଲରାଉଣ୍ଡର ଟିଚର ମନୋଜ ଦାସଟି। ଆଚ୍ଛା, ଆଜି ଯାଉଛି, ପୁଣି ମୋତେ ସନ୍ଧ୍ୟାରେ ଆସିବାକୁ ପଡ଼ିବ, ବୁଝିଲ ସୀମା? ତମକୁ ଦଣ୍ଡେ ନ ଦେଖିଲେ ମୁଁ ପରା ରଖିପାରିନି। ସାର୍, ମଣ୍ଟୁ ଘରେ ଅଛି ପରା, ଦେଖି ନେବ ଆଉ ମମି ବାପାକୁ ସବୁ କହିଦେବ। ସବୁଦିନ ପାଇଁ ମୋ ପାଠ ପଢ଼ା ବନ୍ଦ। ସେ ବଦମାସ ଟୋକା କଣ ଘରେ ଥିବ? ବୁଲିବା ପାଇଁ କୋଉଠି ବାହାରକୁ ଚାଲି ଯାଇଥିବ। ନାଇଁ ସାର୍, ସେ ସବୁବେଳେ ଆମକୁ ଗଡ଼େ ଗଡ଼େ ଜଗିଛି। ତମେ ଦେଖିନାହାନ୍ତି କେମିତି ଦେଖି ଦେଖି କଥା କହୁଛି? ମୁଁ ଯାହା ଦେଖେ, ନହେଲେ ଲୁଚିକରି ଆମ କଥା ଶୁଣୁଥିବ।
ମୁଁ ତାହେଲେ ବର୍ତ୍ତମାନ ଯାଉଛି। ବାଏ ବାଏ ବାଏ। ସାର୍ ଆପଣଙ୍କ ବାର୍ତ୍ତା କଣ? ଏମିତି ଶହେ ମଞ୍ଚର ଟଙ୍କାଟା ମତେ ଗড়େ ଗড়େ ଧରିଛି। ସାର୍ ମତେ କିଛି କହିଲେ କି ସାର୍? ସାର୍ ସାର୍ ମତେ ପାଠପଢ଼ା ସରିଯାଇଛି। ଆଜି ଆଉ ଆପଣ କାହିଁକି ଆସିବେ? ଆମେ ଏକଥା ମମି ଆଉ ବାପାକୁ କହିଦେବୁ। ଆପଣ କାଲି ଆସିବେ। ଏବେ ତୋର ତ ପାଠରେ ଆଦୌ ମନ ନାହିଁ। ତାଛଡା ଆଜି ତୋର ଆଉ ପାଠ ପଢିବାର ନାହିଁ, ବୁଝିଲୁ? ସନ୍ଧ୍ୟାରେ କେବଳ ନାନୀ ପଢିବ। ହଁ, ନାନୀକୁ ଏକଲା ପାଖରେ ବସି ହାତ ଧରି କଲେଇକି ପଢେଇବେ। ସାର୍ ଆପଣ ତ ଏଇ ଚାଲି ବସିବା କଥା, ଆଉ ନାନୀ ପାଖରେ ବସି କଣ ପଢାଉଥିଲେ? ଚୁପ କର ବଦମାସ ଟୋକା। ତୋର ତ ସବୁବେଳେ ସେସବୁକୁ ନଜର। ପାଠରେ ମନ ଲାଗିବ କେମିତି? ତ ନାନୀର ଦଶମ ପାଠ, କଡା ପାଠ ପାଖରେ ବସି ନ ବୁଝେଇଲେ ସେ ବୁଝିବ କେମିତି? ହଁ, ମୋ ବେଲକୁ ଦୂରରୁ ଆଉ ନାନୀ ବେଲକୁ ପାଖରୁ। ସାର୍ ମୁଁ କହୁନଥିଲି ମୁଣ୍ଡଟା ଆମକୁ ଗড়ା ଗড়ା ଜଗୁଛି। ଆପଣ ଯାଆନ୍ତୁ, ସନ୍ଧ୍ୟାରେ ଶୀଘ୍ର ଆସିବେ। ଘରେ ତ କେହି ନଥିବେ। ନିରଳାରେ ମତେ ସଂସ୍କୃତରେ ଦୁଷ୍ମତ ଶକୁନ୍ତଳା ବିଷୟଟି ଭଲ ଭାବରେ ବୁଝେଇଦେବେ। ମନ୍ଦିରରୁ ଆସିଛି, ଏପର୍ଯ୍ୟନ୍ତ କିଛି ଖାଇନି, ଯାଉଛି ଖାଇବି। ବିଲେଇ କପାଳକୁ ଶିକା ଛିଡୁଛି। ଆଜି ସନ୍ଧ୍ୟାରେ କିଛି ଗୋଟିଏ ଖେଳ ହେବ ନା?